ଗାଁ ହସିଲେ ଦେଶ ହସିବ। ଗାଁ ହସିବ ସେତେବେଳେ, ଯେତେବେଳେ ଗାଁରେ ବସବାସ କରୁଥିବା ଲୋକମାନଙ୍କ ଜୀବନଧାରଣର ମାନ ବିକଶିତ ହେବ ଆଉ ସେମାନେ ଖୁସିରେ ରହିବେ। ସେଇଥିପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ କରୁଛନ୍ତି, ଯାହାକି ଗାଁ ଗହଳିର ଗରିବ ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ସେମାନଙ୍କ ଆର୍ଥିକ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆଣିପାରିଛି। ଗାଁ ଗୁଡ଼ିକରେ ଦାରିଦ୍ର୍ୟ ସୀମାରେଖା ତଳେ ବସୁଥିବା ଲୋକଙ୍କୁ ସଂଗଠିତ ଭାବେ ଛୋଟ ଛୋଟ ବ୍ୟବସାୟ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ଲକ୍ଷ୍ୟ ନେଇ 1999 ମସିହା ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଆସୁଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ବା SGSY। Swarna Jayanti Gram Swarozgar Yojana ବା SGSY। ଗାଁର ଗରିବ ଲୋକଙ୍କୁ ନେଇ ସଂଗଠନ ତିଆରି କରିବାଠୁ ଆରମ୍ଭ କରି ସେମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ତାଲିମ ଦେବା, ପୁଞ୍ଜି ଯୋଗାଇବା, ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରିବା ତଥା ଉତ୍ପାଦିତ ସାମଗ୍ରୀର ବିକ୍ରିବଟା କରିବା ଆଦି ସମସ୍ତ ଦିଗକୁ SGSY କାର୍ଯ୍ୟକ୍ରମରେ ପ୍ରାଧାନ୍ୟ ଦିଆଯାଇଛି। SGSY ଯେଉଁ କହୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା। ସେ ହେଉଛି ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଗୋଟିଏ ଆତ୍ମନିଯୁକ୍ତି ଯୋଜନା। ଜୀବନ ଜୀବିକା ଦେବା କ୍ଷେତ୍ରରେ ଦୁଇ ପ୍ରକାର ଯୋଜନା କରାଯାଇଥାଏ। ଗୋଟେ ହେଉଛି ଶ୍ରମଭିତ୍ତିକ ଯୋଜନା, ଆଉ ଗୋଟେ ହେଲା ଆତ୍ମନିଯୁକ୍ତି ଯୋଜନା। ସେଇ ଆତ୍ମନିଯୁକ୍ତି ଯୋଜନା କ୍ଷେତ୍ରରେ SGSY ବା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ହେଉଛି ଅନ୍ୟତମ। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ହେଉଛି ଋଣ ସହିତ ରିହାତି ଭିତ୍ତିକ କାର୍ଯ୍ୟକ୍ରମ। ଏହି ଯୋଜନାରେ ଋଣ ଏକ ମୁଖ୍ୟ ଉପାଦାନ ହୋଇଥିବାରୁ କ୍ରମାଗତ ଋଣ ଯୋଗାଇ ଦେବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସେଇଥିପାଇଁ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ସମୟରୁ ହିଁ ବ୍ୟାଙ୍କ ଓ ଆର୍ଥିକ ଅନୁଷ୍ଠାନଗୁଡ଼ିକୁ ଏଥିରେ ସାମିଲ କରାଯାଇଥାଏ। ଦଳ ଉପରେ ଗୁରୁତ୍ୱ। ଏହି ଯୋଜନାରେ ଉଭୟ ବ୍ୟକ୍ତି କିମ୍ବା ଗୋଷ୍ଠୀଙ୍କୁ ଋଣ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେବେ ଗୋଷ୍ଠୀଗତ କାର୍ଯ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ମହିଳାମାନଙ୍କୁ ଏଥିରେ ସାମିଲ କରିବା ଦିଗରେ ଅଧିକ ଗୁରୁତ୍ୱ ଦିଆଯାଏ। ଭାରତର ଜନସଂଖ୍ୟାର 50 ଭାଗ ଲୋକ ହେଉଛନ୍ତି ଆପଣଙ୍କର ମହିଳା, ହାରାହାରି 50 ଭାଗ। 1990 ମସିହା ପରେ ପରେ ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ କରିବା ପାଇଁ ସ୍ୱୟଂ ସହାୟକ ଦଳଗୁଡ଼ିକ ଗଠନ କରାଗଲା। ଯଦି ସ୍ୱୟଂ ସହାୟକ ଦଳଗୁଡ଼ିକ ସବୁ ଗଠନ କରାଯାଇଛି, ତେବେ ତାଙ୍କ ପାଖରେ ଗୋଟେ ଅର୍ଥନୈତିକ ବିପ୍ଳବ ଆଣିବା ପାଇଁ ଆର୍ଥିକ ସହାୟତା ଦେବା ଦରକାର। ତେଣୁ ସେଇ ଆର୍ଥିକ ସହାୟତା ଦେବା ପାଇଁ ଏଇ ଯେଉଁ SGSY ହେଉଛି ଏକ ସବୁଠୁ one of the best program। କାହିଁକି କି ଏ ପ୍ରୋଗ୍ରାମରେ କୁହାଯାଇଛି, 40 ଭାଗ, ମିନିମମ୍ 40 ଭାଗରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ହିତାଧିକାରୀ ମହିଳା ହେଇଥିବା ଦରକାର। ତେଣୁ 40 ଭାଗରୁ ଉର୍ଦ୍ଧ୍ୱ ହିତାଧିକାରୀ ବା ବେନିଫିସିଆରୀ ଯଦି, ସ୍ୱରୋଜଗାରୀ ଯଦି ମହିଳା ହେବେ, ତେବେ ସ୍ୱୟଂ ସହାୟକ ଦଳ ଯେଉଁଗୁଡ଼ାକ ତିଆରି ହେଇଛି, ତା ମାଧ୍ୟମରେ ସହାୟତା ଦିଆଯିବ। ତାହା ଛଡ଼ା ମଧ୍ୟ କୁହାଗଲା, ମହିଳାମାନଙ୍କୁ ସ୍ୱୟଂ ସହାୟକ ଦଳ, ଯେଉଁ ମହିଳା ସ୍ୱୟଂ ସହାୟକ ଦଳଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାର ବେନିଫିଟକୁ ପ୍ରଦାନ କରିବା ପାଇଁ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାରଗୁଡ଼ିକର 10ରୁ 20 ଜଣ ମିଶି ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥାନ୍ତି। ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ଦଳର ସଦସ୍ୟ ରହିପାରିବେନି। ଗୋଷ୍ଠୀର ସୁପରିଚାଳନା ପାଇଁ ଏକ ଆଚରଣ ବିଧି ସଦସ୍ୟମାନଙ୍କ ଦ୍ୱାରା ସ୍ଥିର କରାଯାଏ। ଦଳଗୁଡ଼ିକ ମଧ୍ୟରେ ଅସୁରକ୍ଷିତ ତଫସିଲଭୁକ୍ତ ଜାତି ଓ ଉପଜାତିଙ୍କ ପାଇଁ ଶତକଡ଼ା 50 ଭାଗ, ମହିଳାମାନଙ୍କ ପାଇଁ ଶତକଡ଼ା 40 ଭାଗ ଓ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଶତକଡ଼ା 3 ଭାଗ ସ୍ଥାନ ଏହି SGSY ବା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାରେ ସଂରକ୍ଷିତ କରାଯାଇଛି। ପ୍ରତ୍ୟେକ ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଓ ଅନ୍ୟ ଜଣକୁ ସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କରିଥାନ୍ତି। ସାପ୍ତାହିକ, ପାକ୍ଷିକ ବା ମାସରେ ଥରେ ଲେଖାଏଁ ଗୋଷ୍ଠୀଗୁଡ଼ିକର ନିୟମିତ ବୈଠକ ବସେ। ଆଞ୍ଚଳିକ ସମ୍ବଳର ବ୍ୟବହାର, ଲୋକଙ୍କ ବ୍ୟବସାୟଗତ ଜ୍ଞାନକୌଶଳ ଓ ବଜାର ସୁବିଧାକୁ ବିଚାରକୁ ନେଇ ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଡିଆରଡିଏ ଓ ଜିଲ୍ଲା ପରିଷଦ ଗୋଷ୍ଠୀଗୁଡ଼ିକର କାର୍ଯ୍ୟକଳାପ ବାଛିଥାନ୍ତି, ଯେମିତି ତାହା ଦୀର୍ଘମିଆଦୀ ରୋଜଗାରର ସହାୟକ ହୋଇପାରିବ। ସେମାନଙ୍କର କାର୍ଯ୍ୟକୁଶଳତା ଏବଂ ନିଜ ନିଜ ଅଞ୍ଚଳରେ ମିଳୁଥିବା ର ମେଟେରିଆଲକୁ ଦେଖି ସେମାନଙ୍କୁ ଗ୍ରୁପ୍ ଆକ୍ଟିଭିଟି ଦିଆଯାଇଥାଏ, ଯାହାଫଳରେ କି ସେ ଆକ୍ଟିଭିଟି କଲେ ଗୋଟେ ଗୋଟେ ଅଞ୍ଚଳରେ ଗୋଟେ ଗୋଟେ ପାର୍ଟିକୁଲାର ପ୍ରକାରର ଗୋଟେ ଏକ ପ୍ରକାରର ଯଦି କାମ ସମସ୍ତେ କରନ୍ତି, ତାହେଲେ ସେ ଅଞ୍ଚଳରୁ ସେ ପଦାର୍ଥର ଉତ୍ପାଦିତ ଦ୍ରବ୍ୟର ବହୁ ପରିମାଣରେ ଉତ୍ପାଦନ ହେଲେ ସେଟାକୁ ବାହାରେ ବିକ୍ରି ବଟା କରିବା ପାଇଁ ବି ଓର୍ମାସ ତରଫରୁ ବ୍ୟବସ୍ଥା କରାଯାଇଛି। ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାରେ ଯେତେବେଳେ କୌଣସି ପ୍ରକାର ବ୍ୟବସାୟ ଚୟନ କରାଯାଏ, ସେତେବେଳେ ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯାଇଥାଏ। ଗୋଟେ ହେଉଛି ସେ ଯେଉଁ ହିତାଧିକାରୀ ବା ସ୍ୱରୋଜଗାରୀ ଯେଉଁମାନେ, ହିତାଧିକାରୀ ତ ନୁହଁ, ସ୍ୱରୋଜଗାରୀ ଯେଉଁମାନେ ହେବେ, ତାଙ୍କ ପାଖରେ ପାରମ୍ପରିକ ଦକ୍ଷତା କ'ଣ ଅଛି। ଯଥା ପିପିଲି ଏରିଆରେ ଲୋକ ରହିଛନ୍ତି, ତାଙ୍କ ପାଖରେ ଚାନ୍ଦୁଆ କରିବାର ଦକ୍ଷତା ଅଛି। ବ୍ରହ୍ମପୁର ଏରିଆରେ ଲୋକ ରହିଛନ୍ତି, ତାଙ୍କ ପାଖରେ ଆଚାର ବଡ଼ି କରିବାର ଦକ୍ଷତା ଅଛି। ବା ଆପଣଙ୍କର ମୟୂରଭଞ୍ଜ ଏରିଆରେ ଲୋକ ରହିଛନ୍ତି, ତାଙ୍କର ମୁଢ଼ି ତିଆରି କରିବାର ଦକ୍ଷତା ଅଛି। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକଙ୍କର ପାରମ୍ପରିକ ଦକ୍ଷତା, ଦ୍ୱିତୀୟରେ ହେଉଛି ସେ ଅଞ୍ଚଳରେ ମିଳୁଥିବା କଞ୍ଚାମାଲ, ତୃତୀୟରେ ହେଉଛି ସେଇ ଅଞ୍ଚଳର ବଜାର ଚାହିଦା ଥିବ। ଏଇ ତିନିଟାକୁ ଭିତ୍ତି କରାଯାଇକି ଲଘୁ ଉଦ୍ୟୋଗ ବା ତାଙ୍କ ପାଇଁ ମାଇକ୍ରୋ ଏଣ୍ଟରପ୍ରାଇଜ ଚୟନ କରାଯାଏ। ଗୋଷ୍ଠୀଗୁଡ଼ିକ ସେମାନଙ୍କ କାର୍ଯ୍ୟକଳାପ ଆରମ୍ଭ କରିବା ପୂର୍ବରୁ ଭିତ୍ତିଭୂମି ପ୍ରତି ବିଶେଷ ଦୃଷ୍ଟି ଦିଆଯାଏ। ଭିତ୍ତିଭୂମି ତିଆରି ପାଇଁ ପ୍ରତି ଜିଲ୍ଲାକୁ ଏସଜିଏସୱାଇ ଜରିଆରେ ଦିଆଯାଇଥିବା ମୋଟ ବ୍ୟୟ ବରାଦର ସର୍ବାଧିକ 20% ଅର୍ଥ ବ୍ୟୟ କରିବାର ବ୍ୟବସ୍ଥା ରହିଛି। ସମ୍ପୃକ୍ତ ଡିଆରଡିଏ ଏହି ଅର୍ଥକୁ ଏସଜିଏସୱାଇ ଭିତ୍ତିଭୂମି ପାଣ୍ଠି ଆକାରରେ ପରିଚାଳନା କରନ୍ତି। ତାଲିମ ଓ ବର୍ଗୀକରଣ। ଏହି ଯୋଜନାର ହିତାଧିକାରୀଙ୍କୁ ସ୍ୱରୋଜଗାରୀ କୁହାଯାଏ। ହିତାଧିକାରୀମାନଙ୍କ କାର୍ଯ୍ୟକୌଶଳ ବଢ଼ାଇବା ପାଇଁ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଏ। ଏଥିପାଇଁ ମୋଟ ବ୍ୟୟ ମଞ୍ଜୁରର 10% ଅଲଗା ଭାବେ ରଖିବାକୁ ଡିଆରଡିଏ ଗୁଡ଼ିକୁ ଅନୁମତି ଦିଆଯାଇଛି। ଏହି ଅର୍ଥକୁ ଏସଜିଏସୱାଇ ପରିଚାଳନା ଖର୍ଚ୍ଚ ଭାବେ ହିସାବ କରାଯାଏ। ଡିଆରଡିଏର ଏସଜିଏସୱାଇର ସୁପରିଚାଳନା ପାଇଁ ଡିଆରଡିଏର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାହିଁକିନା ଡିଆରଡିଏ ହେଉଛି chief executing agencies of developmental programme in an district. SGSY କେମିତି ଗୋଟେ ଜିଲ୍ଲାରେ ଭଲ ଭାବରେ ଚାଲିପାରିବ, ସେଥିପାଇଁ ଜିଲ୍ଲା ସ୍ତରରେ କମିଟି କରାଯାଇଛି, ଯାହାକୁ କହୁଛନ୍ତି ଡିଷ୍ଟ୍ରିକ୍ଟ ଏସଜିଏସୱାଇ କମିଟି, ଯାହାର କନଭେନର ଆଉ ମେନ୍ ଭୂମିକାରେ ଥାନ୍ତି ପିଡିଡିଆରଡିଏ ବା ଡିଆରଡିଏ। ସେମାନେ କ'ଣ କରନ୍ତି, ଡିଆରଡିଏ ଯେତେବେଳେ ବିଭିନ୍ନ ପ୍ରକାରର ସେ ଜିଲ୍ଲାରେ କେଉଁ ପ୍ରକାରର ଲଘୁ ଉଦ୍ୟୋଗ ଆରମ୍ଭ କରିହେବ, କେଉଁ ପ୍ରକାରର ପ୍ରୋଜେକ୍ଟ କି ଆକ୍ଟିଭିଟିଜ୍ ନେଇ ହେବ, ତାକୁ କହୁଛନ୍ତି କି ଆକ୍ଟିଭିଟିଜ୍, କେଉଁ ପ୍ରକାର କି ଆକ୍ଟିଭିଟିଜ୍ ନେଇ ହେବ, କେଉଁ ପ୍ରକାର ଲଘୁ ଉଦ୍ୟୋଗ ସିଲେକ୍ସନ୍ କରିହେବ, ତାହାର DRDA has an proactive role. ସେମାନେ ଦେଖନ୍ତି କେଉଁ ପ୍ରକାରରେ କରିପାରିବେ। ଦ୍ୱିତୀୟ ହେଉଛି ଡିଆରଡିଏ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ସବୁ ରହିଛି, ଧରନ୍ତୁ ଓରମାସ ରହିଛି ମାର୍କେଟିଂ ପାଇଁ, ତାକୁ ଡିଆରଡିଏ କେମିତି ସଂଶ୍ଳିଷ୍ଟ କରିପାରିବ, ବ୍ଲକ ବା ପଞ୍ଚାୟତ ସ୍ତରରେ ଏସଜିଏସୱାଇଟା କିଭଳି ଚାଲୁଛି ତାର ମନିଟରିଂ ମଧ୍ୟ ଡିଆରଡିଏ ଲେଭେଲରେ କରାଯାଇଥାଏ। ଦୁଇ ପ୍ରକାର ଟ୍ରେନିଂ ତାଙ୍କୁ ଦିଆଯାଏ। ଗୋଟେ ହେଉଛି ଅର୍ଗାନାଇଜେସନାଲ ବିହେଭିଅରଟା ଠିକ୍ ରଖିବା ପାଇଁ ତାକୁ ଇଣ୍ଡକ୍ସନ୍ ଟ୍ରେନିଂ ବୋଲି କୁହାଯାଏ, ସେଇଟା ଗୋଟେ ପ୍ରକାର ଟ୍ରେନିଂ। ତାପରେ ସାଧାରଣ ବୁକ୍ କିପିଂ ସେଥିରେ କରିବା ପାଇଁ, ଖାତାପତ୍ର କେମିତି ମେଣ୍ଟେନ୍ କରିବେ, ବ୍ୟାଙ୍କ ଆକାଉଣ୍ଟ କେମିତି ପରିଚାଳନା କରିବେ, ବୈଠକ କେମିତି ସେମାନେ ସବୁ ସଂଘର ବୈଠକ ଠିକ୍ ସମୟରେ ଡାକିବେ, ତାଙ୍କର ବୈଠକର ଆଲୋଚନା ଗୁଡ଼ାକ ମିନିଟ୍ ବହିରେ ଲିପିବଦ୍ଧ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏସବୁ ଗୁଡ଼ାକ ଦେଖିଲା ପରେ ସେମାନଙ୍କୁ ଗ୍ରେଡ୍ 2 ସ୍ତରକୁ ନିଆଯାଏ। ଆବର୍ତ୍ତନ ପାଣ୍ଠି। ସାଧାରଣତଃ ଦଳ ଗଠନର 6 ମାସ ପରେ ପ୍ରଥମ ବର୍ଗୀକରଣ କରାଯାଏ। ବର୍ଗୀକରଣରେ ଉତ୍ତମ ବିବେଚିତ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିକୁ ଆବର୍ତ୍ତନ ପାଣ୍ଠି ଯୋଗାଇ ଦିଆଯାଏ। ଆବର୍ତ୍ତନ ପାଣ୍ଠି ପାଇଥିବା ଗୋଷ୍ଠୀଗୁଡ଼ିକର ଆଉ 6 ମାସ ପରେ ଦ୍ୱିତୀୟ ଗ୍ରେଡିଂ କରାଯାଏ। ଗ୍ରେଡେସନ ବା ଯାହା କହୁଛନ୍ତି ବା ବର୍ଣ୍ଣତାକୁ ଦୁଇଥର କରାଯାଇଥାଏ। ପ୍ରଥମ ଗ୍ରେଡିଂ କେତେବେଳେ କରାଯାଏ, ଗ୍ରୁପ ହେଇଗଲା ପରେ 6 ମାସ ପର୍ଯ୍ୟନ୍ତ ଗ୍ରୁପର ମିଟିଂ ଠିକରେ ହେଉଛି, ତାଙ୍କର ନେତୃତ୍ୱ ଠିକ୍ ଭାବରେ ନିଆଯାଉଛି, ଆପୋଷ ବୁଝାମଣା ଭାବ ଠିକ୍ ଅଛି, ତାଙ୍କ ଭିତରେ ଇଣ୍ଟରନାଲ ଲେଣ୍ଡିଂ ଠିକ୍ ରହିଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକୁ ଭିତ୍ତି କରାଯାଇକି ତାର ପ୍ରଥମ ଗ୍ରେଡିଂ କରାଯାଏ 6 ମାସ ପରେ। ଗ୍ରୁପର ତିଆରି ହେବାର 6 ମାସ ପରେ ପ୍ରଥମ ଗ୍ରେଡିଂ କରାଯାଏ। ତାପରେ ଦ୍ୱିତୀୟ ଗ୍ରେଡିଂଟା କରାଯାଏ ପୁଣି 6 ମାସ ପରେ, ତାମାନେ ବର୍ଷେ ପରେ। ଗ୍ରୁପ ତିଆରି ହେବାର ବର୍ଷେ ପରେ ଦ୍ୱିତୀୟ ଗ୍ରେଡିଂ କରାଯାଏ। ଆବର୍ତ୍ତନ ପାଣ୍ଠି ହେଉଛି ସରକାରୀ ଅନୁଦାନ ଓ ଋଣର ସମାହାର। ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଜମା କରିଥିବା ମୂଳ ପାଣ୍ଠି ଅନୁସାରେ ସମାନ ପରିମାଣର ଅନୁଦାନ ଏହି ଯୋଜନା ମାଧ୍ୟମରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ତେବେ ଅନୁଦାନର ପରିମାଣ ସର୍ବନିମ୍ନ 5000 ଟଙ୍କାରୁ ସର୍ବାଧିକ 10,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଅନୁଦାନ ସହିତ ମୂଳ ପାଣ୍ଠିର 4 ଗୁଣ ଯାଏଁ ଅର୍ଥ ଗୋଟିଏ ଗୋଷ୍ଠୀକୁ ଋଣ ଆକାରରେ ଯୋଗାଇ ଦିଆଯାଏ। ଋଣ ଓ ରିହାତି। ଏହି ଯୋଜନାରେ ଦିଆଯାଉଥିବା ଋଣ ମଧ୍ୟମକାଳୀନ, ଯାହାକି 5ରୁ 9 ବର୍ଷ ମଧ୍ୟରେ ପରିଶୋଧ କରିବାକୁ ପଡ଼ିବ। ଋଣ ପରିଶୋଧ ପାଇଁ କିସ୍ତିର ସଂଖ୍ୟା ନାବାର୍ଡ ବା DLCC ଦ୍ୱାରା ଧାର୍ଯ୍ୟ ହୋଇଥାଏ। ସମ୍ପୃକ୍ତ ପ୍ରକଳ୍ପ ପାଇଁ ଅନୁମୋଦିତ କିସ୍ତି ଏଭଳି ଧାର୍ଯ୍ୟ ହୋଇଥାଏ ଯାହାକି ସ୍ୱରୋଜଗାର ଆରମ୍ଭ ପୂର୍ବରୁ ଦେବାକୁ ହୁଏନି। 5, 7 ଓ 9 ବର୍ଷିଆ ଋଣ ପରିଶୋଧ ପାଇଁ ଲକ୍-ଇନ୍ ପିରିୟଡ଼ ଯଥାକ୍ରମେ 3, 4 ଓ 5 ବର୍ଷ ରହିଛି। ଏହି ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ ଋଣ ପରିଶୋଧ କଲେ ସମ୍ପୃକ୍ତ ସ୍ୱରୋଜଗାରୀ ଆନୁପାତିକ ହାରରେ ରିହାତି ପାଇଥାନ୍ତି। ସଠିକ ରୂପାୟନ ପାଇଁ ପଦକ୍ଷେପ। ଏହି ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରୀୟ ସତର୍କତା ଓ ମନିଟରିଂ କମିଟି ଗଠନ କରାଯାଇଛି। ସାଂସଦ ଓ ବିଧାୟକମାନେ ଏହି କମିଟିର ସଦସ୍ୟ ରହିଥାନ୍ତି। DRDA କ୍ଷେତ୍ର କର୍ମଚାରୀଙ୍କ ସହ ବ୍ୟାଙ୍କ କର୍ମଚାରୀଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ତାଲିମ ଦିଆଯାଇଥାଏ। ଋଣ ବ୍ୟବସ୍ଥା ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ, ନାବାର୍ଡ ଓ ଅନ୍ୟ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକ ସହ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପରାମର୍ଶ କରାଯାଉଛି। ମାସିକ, ଅର୍ଦ୍ଧବାର୍ଷିକ ଓ ବାର୍ଷିକ ରିପୋର୍ଟକୁ ଭିତ୍ତି କରି ରାଜ୍ୟ ଓ କେନ୍ଦ୍ର ସ୍ତରରେ ଏହି କାର୍ଯ୍ୟକ୍ରମକୁ ତଦାରଖ କରାଯାଉଛି। ରାଜ୍ୟସ୍ତରୀୟ ସମନ୍ୱୟ ବୈଠକରେ କାର୍ଯ୍ୟକ୍ରମର ସମୀକ୍ଷା କରାଯାଉଛି। ଦଳଗୁଡ଼ିକ ଦ୍ୱାରା ପ୍ରସ୍ତୁତି ସାମଗ୍ରୀଗୁଡ଼ିକର ବିକ୍ରି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ସେଥିପାଇଁ ସେମାନଙ୍କୁ ଜାତୀୟ ତଥା ଆନ୍ତର୍ଜାତୀୟ ମେଳାଗୁଡ଼ିକରେ ମଧ୍ୟ ଯୋଗ ଦେବା ପାଇଁ ସୁଯୋଗ ଦିଆଯାଉଛି। ଏଭଳି ସୁଯୋଗରୁ ଅନ୍ୟମାନଙ୍କ ଭଳି ବେଶ୍ ଲାଭାନ୍ୱିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ଗଦେଇବିନ୍ଧା ଗାଁର ମହିଳାମାନେ। 2003 ମସିହାରେ ଏହି ଗାଁରେ ଗଢ଼ାଯାଇଥିଲା ମା ମେଘାଶୁଣୀ ଓ ଗୋପାଳଜୀଉ ନାଁରେ ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଦୁଇଟି ଗୋଷ୍ଠୀର ସଦସ୍ୟମାନେ ଲମ୍ବା ଲମ୍ବା ଧାନର ବ୍ୟବହାର କରି ବନାଉଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ପ୍ରଥମେ ସେମାନେ ଧାନଗୁଡ଼ିକୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ଦିଅନ୍ତି। କାଠ ବା ସୋଲ ଆଦିରେ ତିଆରି ଦେବାଦେବୀଙ୍କ ବିଗ୍ରହକୁ ଏହି ରଙ୍ଗବେରଙ୍ଗ ଧାନରେ ସଜେଇ ଅଧିକ ଆକର୍ଷଣୀୟ କରୁଛନ୍ତି। SGSY ଅଧୀନରେ ଋଣ ପାଇ ଏହି କାମକୁ ବଢ଼େଇଥିବା ଦୁଇଟି ଯାକ ଗୋଷ୍ଠୀ ଯେପରି ନିଜ ସାମଗ୍ରୀକୁ ବିଭିନ୍ନ ମେଳା ଓ ପ୍ରଦର୍ଶନୀ ଆଦିରେ ବିକ୍ରି କରିପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ସହଯୋଗ ଦିଆଯାଉଛି। ସରକାରୀ ସାହାଯ୍ୟ ତାଙ୍କର ଯେଉଁ ଆମେ ସେମାନେ ଲିଙ୍କେଜ ଆଣିଲେ ବ୍ୟାଙ୍କରୁ, ତାପରେ SGSY loan ବି ଆମେ ତାଙ୍କୁ କରେଇଦେଲୁ। ତାପରେ ଆମେ ଯୋଉଠି ସେ ପ୍ରୋଗ୍ରାମ ହୁଏ ଆମେ ସରକାର ତରଫରୁ ଆମ ଗାଡ଼ି ବି ତାଙ୍କୁ ଆମେ ଯେ ଜିନିଷ ବୋହି ନେଉ ଏବଂ ନବା ଆଣିବାରେ ସାହାଯ୍ୟ କରୁ। ଏବଂ ଯୋଉଠି ଯୋଉ ଟ୍ରେନିଂ ଆସେ ଯେତେବେଳେ ଆମେ ଏଇ ଗୋଷ୍ଠୀର ମେମ୍ବର ମାନଙ୍କୁ ସେଠି ପଠାଉ। ଆଗରୁ 30,000, 50, 30,000, 40,000, 50,000 ବିକ୍ରି କରୁଛୁ। ବର୍ତ୍ତମାନ ଆମେ ଯେକୌଣସି ମେଳାକୁ ଯାଉଛୁ ମାନେ ଲକ୍ଷେ ଉପରୁ ବିକ୍ରି କରୁଛୁ। କେନ୍ଦ୍ର ହସ୍ତତନ୍ତ ଉନ୍ନୟନ ଆୟୋଗଙ୍କ ସହଯୋଗରେ ରାଜ୍ୟ ବସ୍ତ୍ର ଓ ହସ୍ତତନ୍ତ ନିର୍ଦ୍ଦେଶାଳୟ ଓ ବୟନିକା ପକ୍ଷରୁ ନିୟମିତ ଆୟୋଜିତ ହେଉଥିବା ନ୍ୟାସନାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ବୁଣାବୁଣିରେ ଲାଗିଥିବା ଗୋଷ୍ଠୀଗୁଡ଼ିକୁ ବେଶ୍ ସାହାଯ୍ୟ କରୁଛି। ଦେଶର ବିଭିନ୍ନ ଭାଗର ବୁଣାକାରମାନଙ୍କ ସହ ଓଡ଼ିଶାର ବୁଣାକାରମାନେ ଏଥିରେ ନିଜ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରିର ସୁବିଧା ପାଉଛନ୍ତି। ଲୋକଙ୍କ ବଦଳୁଥିବା ରୁଚି ସହ ବୁଣାକାରମାନଙ୍କୁ ପରିଚିତ କରିଦେବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କୁ ମଧ୍ୟ ସିଧାସଳଖ ବୁଣାକାରମାନଙ୍କ ପାଖରୁ ଜିନିଷ କିଣିବାର ସୁଯୋଗ ଏଭଳି ମେଳା ପ୍ରଦାନ କରୁଛି। ଦେଶରେ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବେଶ୍ ସଫଳତାର ସହ କାର୍ଯ୍ୟକାରୀ ହେଉଛି ଏହି SGSY ଯୋଜନା। ଏଥିରୁ ଉପକୃତ ହୋଇ ସ୍ୱଚ୍ଛନ୍ଦରେ ଅଛନ୍ତି ଅନେକ ଲୋକ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ବ୍ଲକ ଅନ୍ତର୍ଗତ ଅଗଲାପାଲି ଗାଁର ଏହି ଯୁବକମାନେ SGSY ବଳରେ ଆଜି ଜୀବନରେ ପାଇଛନ୍ତି ଶକ୍ତି ଓ ସାମର୍ଥ୍ୟ। ଚାକିରି ନ ପାଇ ବେକାର ଥିବା ଯୁବକମାନେ ମିଶି ଗଢ଼ିଥିଲେ ଜୟଦୁର୍ଗା SHG ନାଁରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ, ଆଉ ଆରମ୍ଭ କରିଥିଲେ କୁକୁଡ଼ା ଫାର୍ମ। ପାଠ ସାଠ BA ପଢ଼ଲୁ, ଚାକିରି ବାକିରି କିଛି ମିଳିଲାନି, ଫର୍ମ ପାତି ପକାଲୁ, ଇଣ୍ଟରଭ୍ୟୁରେ କାହିଁ ପାଇଲୁନି। ଲାଷ୍ଟକେ ଗୋଟେ SHG ଟେ ଖୋଲୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲିକରି। ତାପରେ ଆମେ ଭାବିଲୁ ଆରୁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀଟେ ଆମର ସବୁ ପିଲାମାନେ ମିଶିକରି କଲୁ। ଆମେ 14 ଲୋକକେ ନେଇକରି ଗୋଟେ ଗ୍ରୁପ୍ ଗଲୁ। ଆମର ଥି 8-9 ଲୋକ BA pass କରିଛନ୍, 3 ଲୋକ ଖଣ୍ଡେ ମେଟ୍ରିକ୍ ପଢ଼ିଛନ୍, ଆର୍ ବାକି 9-10 ପଢ଼ିଛନ୍। ଯୁବକମାନଙ୍କ କାମ ପ୍ରତି ନିଷ୍ଠା ଓ ଆଗ୍ରହ ଦେଖି ବଲାଙ୍ଗୀର DRDA ସେମାନଙ୍କୁ SGSY ରେ